କୁସୁମଯୋଡ଼ି ଗ୍ରାମ ପଞ୍ଚାୟତରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ଉପସ୍ଥିତ ରହିଲେ କୁସୁମଯୋଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରାଧାନାଥ ନାୟକ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୁସୁମଯୋଡ଼ି ଗ୍ରାମ ପଞ୍ଚାୟତ ପରିସରରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଯେଉଁ ପ୍ରକଳ୍ପକୁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ଭକ୍ତ ଦୀର୍ଘ ସାତଶହ ବର୍ଷ ପରେ ପୁରୀ ପରିକ୍ରମା ପ୍ରକଳ୍ପର ଆଜି ଶିଳାନ୍ୟାସ କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ ନେଇକି ସାରା ଓଡ଼ିଶାର କୋଣ ଅନୁକୋଣରେ ଏକ ଭକ୍ତିମ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ସମଗ୍ର ଓଡ଼ିଶାବାସୀ ଓ ପ୍ରତ୍ୟେକ ପଞ୍ଚାୟତବାସୀ ଏହି ଶିଳାନ୍ୟାସକୁ ଦେଖିବାର ପ୍ରୟାସ ପ୍ରଚେଷ୍ଟା କରିଛନ୍ତି ରାଜ୍ୟ ସରକାରଙ୍କ ତରଫରୁ କୁସୁମଯୋଡ଼ି ଗ୍ରାମ ପଞ୍ଚାୟତ ପରିସରରେ ଏହି ଶିଳାନ୍ୟାସର ପ୍ରକଳ୍ପ ଲୋକାର୍ପଣ ଦେଖିବା ପାଇଁ ଏଲ୍ଇ ଡ଼ି ଟିଭି ମାଧ୍ୟମରେ বিভিন্ন বৰ্গৰ লোক ভক্ত পঞ্চায়তবাসী অঞ্চলবাসী উপস্থিত ছিলে ঢেংানা মহেশ্বৰপৰ্ট জয় জগন্নাথ মোৰ সৰপঞ্চ কুসুম যোড়ী না ৰাধানথ নায়ক ক'ত কয় আজি যি লোকাৰানী আজি মুখ্যমন্ত্ৰী যি শ্ৰীমন্দিৰ পৰীক্ষা ইয়ে কলে যোগান্তৰ পদক্ষেপ সেই আজি যদি দীৰ্ঘদিন হ'লে যাওঁ কৰি পাৰুটি আজি মই মানৱ মুখ্যমন্ত্ৰী কৰি দেখাইছিল আৰু তাকে অশেষ ধন্যবাদ জয় জগন্নাথ আমাৰ মানৱৰ মুখ্যমন্ত্ৰী এই যে পুৰী শ্ৰীমন্দি পৰ কল্পনা যোজনা ক'লে বহুত মানে সুন্দৰ পদক্ষেপ গোটেই যা আমাৰ লোক মানে যিবা পুৰী শ্ৰীমন্দি মানে ৰাস্তা ঘাট দেখিব গ'লে বহুত জাকজম হ'ল এই যে আমাৰ পাৰিকনাৰ ৰত বুজাই ইয়ে কৰি তাৰ সু ব্যৱস্থা কৰি অতি উত্তম পদক্ষেপ গোটেই কৰি